ଜୟ ଜଗନ୍ନାଥ ସାଙ୍ଗମାନେ ଆମେ କାଲି ବୁଲିବାକୁ ଯାଇଥିଲୁ ଢେଙ୍କାନାଳ ଜିଲ୍ଲାର ବାଣିଜ୍ୟ ମେଳା। ଏହା ଢେଙ୍କାନାଳରେ ହୋଇଥିଲା। ବହୁତ ଭଲ ମଧ୍ୟ ହୋଇଥିଲା। ବାଣିଜ୍ୟ ମେଳା ପ୍ରାୟ ଲକ୍ଷ୍ମୀ ପୂଜା ପୂର୍ବରୁ ଆସିଥାଏ। ବହୁତ ଦିନ ଧରି ଷ୍ଟଲ୍ ସବୁ ପଡ଼ିଥାଏ। ତ ଆମେ ଲିସୁର ବାପା ଆଉ ମୁଁ ଯାଇଥିଲୁ ବୁଲିବା ପାଇଁ। ଲିସୁକୁ ଟିକେ ବୁଲିବାକୁ ନେଇଥିଲୁ। ସେଠି ସବୁ ଦେଖିଲେ ଛୋଟ ପିଲା ସବୁ ଦୋଳି ଖେଳୁଥିଲେ। ଏମିତି ସବୁ ଜିନିଷ ଦେଖିଲେ ତା ମାଇଣ୍ଡ ଡେଭଲପମେଣ୍ଟ ହେବା ପାଇଁ ତାକୁ ଆମେ ପ୍ରାୟ ବାହାରକୁ ବୁଲିବାକୁ ନେଇଯାଉ ମଝିରେ ମଝିରେ ଏମିତି। ତ ସେ ବି ଯାଇକି ଟିକେ ଫାଷ୍ଟରୁ ଆଗ ମନ ଦୁଃଖ କରିଥିଲା। ତାପରେ ଧୀରେ ଧୀରେ ଛୋଟ ପିଲା ସବୁ ଖେଳୁଥିବାର ଦେଖିକି ବହୁତ ଖୁସି ହେଲା। ସେଠି ବାଣିଜ୍ୟ ମେଳାରେ ପଡ଼ିଥିବା ସବୁ ଷ୍ଟଲ୍ ଗୁଡ଼ାକ ପ୍ରାୟ ସବୁ ହସ୍ତତନ୍ତୁ ସବୁ ମାନେ ହାତରେ ତିଆରି ହୋଇଥିବା ସବୁ ଜିନିଷ ବିକ୍ରି ହେଉଥିଲା। ପ୍ରାୟ ବାହାର ଜାଗାରୁ ଦୂର ଦୂରରୁ ଆସିକି ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଥିଲେ। ଆଉ ସବୁ ଆଜିକାଲି ତ ଯେଉଁ ସମିତି ଅଛି ମହିଳା ସମିତି ସବୁ ସେମାନେ ମଧ୍ୟ ବହୁତ ପ୍ରକାରର ଖଟା ଆଚାର ଆଉ ପିଠାପଣା ଆଣିକି ମଧ୍ୟ ବିକ୍ରି କରୁଥିଲେ। ବହୁତ ଭଲ ଲାଗିଲା ବୁଲିକି ଦେଖିକି। ସବୁ ହ୍ୟାଣ୍ଡଲୁମ୍ରେ ହେଇଥିଲା। ବହୁତ ଭଲ ଲାଗିଲା। ତାପରେ ଲିସୁ ବହୁତ ଖୁସି ହେଇଗଲା। ଲିସୁ ପାଇଁ ଆମେ ଗୋଟେ ଭଲ ସମ୍ବଲପୁରୀ ଡ୍ରେସ୍ ବାଛିଥିଲୁ। ସେଇ ଡ୍ରେସ୍ଟା ୟେଲୋ କଲର୍ ନେଇକି ତା ପାଇଁ ଆସିଲୁ। ତାକୁ ଭଲ ଲାଗେ। ମୋର ବି ବହୁତ ଇଚ୍ଛା ଥିଲା ଯେ ଗୋଟେ ତା ପାଇଁ ସମ୍ବଲପୁରୀ ଡ୍ରେସ୍ ଆଣିବା ପାଇଁ। ଏମିତି ବୁଲାବୁଲି କଲୁ। ତାପରେ ଲିସୁ ବି ନିଜେ ଯେତେବେଳେ ଫ୍ରି ଟିକେ ହେଇଗଲା ନିଜେ ଚାଲି ଚାଲି ବୁଲିଲା। ଖୁସି ହେଇଯାଉଥିଲା ସବୁ ପିଲାଙ୍କୁ ଦେଖିକି। ତାର ବି ଖେଳିବା ପାଇଁ ବହୁତ ଇଚ୍ଛା ହେଉଥିଲା। ହେଲେ ଛୋଟ ପିଲାଙ୍କୁ ଛାଡ଼ିବା ପାଇଁ ତ ଇଚ୍ଛା ହେଲାନି। ସବୁ ବ୍ରହ୍ମପୁରର ବି ଆଚାର ପାମ୍ପଡ଼ ସବୁ ବଡ଼ି ସବୁ ବିକ୍ରି ହେଉଥିଲା। ସବୁ ହାତରେ ତିଆରି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ବିକ୍ରି ହେଉଥିଲା ସେଠି। ଆପଣମାନେ ମଧ୍ୟ ଆସିକି ବୁଲିକି ଯାଇପାରିବେ। ଭଲ ଅଳ୍ପ ଦାମରେ ମଧ୍ୟ ଜିନିଷ। ମୋତେ ବି ସବୁ ଜିନିଷ କିଣିବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ସେଥିପାଇଁ ଆମେ ବି କିଛି ଜିନିଷ କିଣିଥିଲୁ ଲିସୁ ପାଇଁ। ଯେହେତୁ ତ ଆଗରୁ ଦୋକାନ ଗଲେ ସବୁ ଆମ ନିଜ ପସନ୍ଦର ଆମ ନିଜ ପାଇଁ ଜିନିଷ ଧରିକି ଆସୁଥିଲୁ। କିନ୍ତୁ ଏବେ ତ ଯେହେତୁ ଲିସୁ ହୋଇଗଲାଣି ଲିସୁ ପାଇଁ ଯେତେବେଳେ ଯୁଆଡ଼େ ଗଲେ ବି ଆଗ ଲିସୁ ପାଇଁ ଚଏସ୍ କରାହେଉଛି। ତା ପାଇଁ ଡ୍ରେସ୍ ଚଷମା ଏମିତି ସେ ତ ଚଷମା ଆକ୍ୱାଣ୍ଟେଡ଼୍ ପିଲା ସେଥିପାଇଁ ତା ପାଇଁ ଗୋଟେ ଚଷମା ଦେଖିବା ପାଇଁ ତାପରେ ଦୋକାନକୁ ଆମେ ଯାଇଥିଲୁ। ତ ଚଷମା ଦେଖି ବହୁତ ଖୁସି ହେଇଗଲା। ଆଗରୁ ଯେତେ ସବୁ ଜିନିଷ ତାକୁ ଦେଖାହେଉଥିଲା ଏତେ କିଛି ଇଏ ହେଲା। କିନ୍ତୁ ସେ ଚଷମା ବିଷୟରେ ସବୁ ଜାଣିଛି। ଆମ ଘରେ ସମସ୍ତେ ଚଷମା ୟୁଜ୍ କରୁ। ତ ସେ ଯେତେବେଳେ ଚଷମା ଫାଷ୍ଟ ଦେଖିଲା ସେ ବହୁତ ଖୁସି ହେଇଗଲା। ତା ପାଇଁ ଗୋଟେ ୟେଲୋ କଲର୍ ଚଷମା ଟ୍ରାଏ କଲୁ। ପୁରା ଗାନ୍ଧିଜୀ ପରିକା ଦେଖାଯାଉଥିଲା। କିନ୍ତୁ ସେଇଟା ଟିକେ ସ୍କାର୍ଚ ଥିଲା ତ ସେଥିପାଇଁ ଆଣିଲି। ବହୁତ ପସନ୍ଦ ଲାଗୁଥିଲା ସେ ଚଷମାଟି। ତାପରେ ତାକୁ ବହୁତ ଗୋଟେ ଚଷମା ତାକୁ ଟ୍ରାଏ କଲୁ। ଲାଷ୍ଟ ତା ପାଇଁ ଗୋଟେ ଚଷମା ଚୁଜ୍ କଲୁ। ଆମେ ସେଠି ଚାଉମିନ୍ ମଧ୍ୟ ଆମେ ଜଣ ଖାଇଥିଲୁ। ସିଏ ତ ଖାଇବନି ବାହାର ଜିନିଷ କିଛି। ତ ସେଥିପାଇଁ ତାକୁ ଆମେ କିଛି ବାହାର ଜିନିଷ ସେଠି ମୋତେ ଦେଇନଥିଲୁ। ତାପରେ ଏମିତି ବୁଲାବୁଲି କରିକି ଆସିଲୁ ଘରକୁ। ଥ୍ୟାଙ୍କ ୟୁ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।